मला रुची बसा लागला काश्मीरी मला रुची रुची बसा लागला हेलो फ्रेंड्स जय जगन्नाथ पुणि गोटे ब्लग्रे स्वागत करुच्ची दीप्रसाद तेज आज आम ढेकाना गस्त पूरा भोर भोर बाहर देखते कुहुड़ी पड़े कुहुड़ी आम पिला आज पहुँच मर्डर कर प्रिय कहीं बाहर ये बाबू मेघुआ आपू बुबु समस्ते पहुँच तेरे आम सब बाहर ता आगुरी मु भोग पाँच काली दीदीटा चालीस था तथा बारिमुड़ा आम समय आग दे चुड़ुमुआ आरिणी फलमूल सब देक जा तो खाई फटाफट किना बाहर तेज आगे कौन हो सब आगे देखा तेज जो मैंने मो चेल सब्सक्राइब करना सब्सक्राइब कर दिखाँ लाइक करते कमेंट दिखाँ से कैरे आम भोला पुख धरिका से लुचिगला जगह शेष में मैडम आज पहुँचाई माँ मैडम स्कूल आमर व्वेट था तेज आम समस्त गाड़ी बाहर चल जय जगन्नाथ भोला तार कैमेरा पड़ बोली लुचि जाऊ से कर कान धरिक हाँ सब पिला आउ लेट कर ना चल लेट हो गला बहुत जय बाप गीत गाई तेरे आम दहबरा खाई बोली आम कूड़िया अच्छे आसी पहुँचे मामा तार प्रियंका बाबू आम समस्त पहुँच दहबरा खाइब भल दहबरा आमर इन दहबरा बना चल भाई दहबरा सब इटली इटली किए क्या मामा इटली मामा इटली बनाबनी चली खिया गोटे प्रकार तरकारी पड़ सारापर आउ गए आलु झोल कि पड़ो भल बोबू के कौन बाबू केमी कौन लगे बढ़िया तो बहुत बढ़िया आ गए थिया म दियो झियो मेन हले ये दहीबरा का पार्टी तस तो कथा हो तो इटली पार्टी कोन के लागो जे इटली डा टेस्टी अछि भल तमे कोन कहो जा मु भी दहीबरा तेज आम कपिलास रोड दे जाऊँ टांगी भितर बस कपिलास जंगल भितर पाखापाखि जाऊ ये पाती माकड़ सब बस देखते लाइन है कि लंबा धाड़ी धरी बस भल लगुच देखा को तेरे गाँव दिया स्कूल पाखे आम आँच जाए कि स्कूल पक्षपाखे आम फिस्ट कर भोज कर देखा तेरे एवं आम आस पहुँच जाइ गंदिया स्कूल और साउंड रेडी स्टेज रेडी तेरे ये रोषवास चल चिकेन पकोड़ा चलती अंडा चप चल ब्रेड चप चल
ସବୁ ଚାଲି ଯାଉଛନ୍ତି ବାବୁ ଖାଇଲାଣି ଚିକେନ୍ ପକୋଡ଼ା ପ୍ରଥମେ ଏଠି ଷ୍ଟେଜ୍ରେ ମୋତେ ଗୋବିନ୍ଦ ଭାଇ ସମ୍ମାନିତ କରୁଛନ୍ତି ଦେଖନ୍ତୁ ତାଙ୍କ ଗାଁ ଇଏ ଡାମେରା ରାବି ଦଲାଲ ସାଙ୍ଗା ମାପା ଗୀତ ସବୁ ତାଙ୍କର ହିଟ୍ ଗୀତ ନିଶ୍ଚୟ ଜାଣିଥିବେ ମମତାମୟୀ କରୁଣାମୟୀ ମା ସାରଳା ତୁ ଜଗତ ଜନନୀ ମୁଁ ତୋ ସନ୍ତାନ ତୁ ମୋ ଜନନୀ ମୋ ସାହାବର ଆମେ ଖାଇବା ପାଇଁ ବସିଗଲୁଣୁ ଏଇଠି ଆମର ଗୋବିନ୍ଦ ଭାଇ ଅଛନ୍ତି ଗୋବିନ୍ଦ ଭାଇଙ୍କ ଗାଁରେ ସେ ଆମର ବ୍ଲଗ୍ ଭାଇ ପ୍ରୟାସ ସେ ଗୋବିନ୍ଦ ଭାଇ ବଢ଼ିଆ ବଢ଼ିଆ ଗୀତ ତ ଆପଣମାନେ ସବୁ ଜାଣିଛନ୍ତି ଭାଇଙ୍କର ଆଜି ବି ବହୁତ ଲୋକ ସବୁ ଭାଇଙ୍କର ଗୀତ ମନେ ପକାଇଲେ ଲାଇଭ୍ ଦେଖିଲୁ ଭାଇଙ୍କୁ କିନ୍ତୁ ଆଉ ଟାଇମ୍ ନଥିଲା ସେ ଭାଇ ଆମର ବହୁତ ଓଡ଼ିଶାର ନୁହଁ ଆମ ସାରା ୱାର୍ଲଡ଼ରେ ଜାଣିଛନ୍ତି ଭାଇ ଗୋବିନ୍ଦ ଭାଇକି ଆଉ ତାଙ୍କ ସହିତ ମଧ୍ୟ ଭେଟ ହେଲା ତାଙ୍କ ଗାଁ ଯାଇଛି ଦେଖନ୍ତୁ ଏଠି ମୋର ମଟନ୍ ଥୁଆ ହେଇଛି ଏଠି କୋବି ଏଠି ଚିଲି ଖଟା ମିଠା ପନିର ଏଠି ମୁଁ ମାଛ ଆଣିନି ଏଠି ମାମା ମାଛ ଆଣିଛି ମଟନ୍ ଦେଇଛନ୍ତି ହଁ ପାପଡ଼ ଆଉ ନା କାଇଁ ବସିକି ସବୁ ଆମର ବ୍ଲକ୍ ଭାଇ ଆମର ବ୍ଲକ୍ ଭାଇ ଚାଲିଛି ଟିକେ ଭାଇ ବାହାରିଲେଣି ଘରକୁ ଯିବ ବୋଲି ଭାଇ ବାହାରିଲେଣି ତେବେ ଆଇଟମ୍ଟା କେମିତି ହେଇଛି କ'ଣ ଭାଇ ଟିକେ ରହୁନ ଭଲ ତ ଆହା ବାଉଣିଆ ଲୋକ ଖାଉଛୁ ଖା ଦେଇଥିଲେ ଖାଉଛି ଭାରି ମାନେ ମୋବାଇଲ ମାଗରେ ପିଅନ ଖାଇ ଚାଲିଛି ତୋର ମାମା ଭାବୁଛି କ'ଣ ମନ୍ଦିର ଖାଉଛି ତୁ ମଟନ୍ ଖାଉନୁ ଆସିବନି ମଟନ୍ ନା ସେ ମଟନ୍ ମଟନ୍ ହେଇଛି ବୋଲି କ'ଣ ମନେ ଖୁସିରେ ଖାଇଦେବି ରାଗଟା ମୋର ଏଇଠୁ ବାହାରୁଛି କେଉଁଠୁ ବାହାରୁଛି ତିନି ଚାରି ପ୍ରକାର ରାଗ
କୋଉ ରାଗ ଏମଡିଏଚ୍ ର ନା ଯୋଉ ଭାରତ ମସଲା ର ରୁଚି ମସଲା ର କାଶ୍ମୀରୀ ବାବୁ ଆମର ସାଧା ପାଟି ସେ ଚଲେଇଛି ଆଉ ମନ ଦୁଃଖରେ କିନ୍ତୁ ଖାଉଛି ଯିବା ବୁଲି ଯିବା ଦାଦା ଯେଉଁ ଖାଇବା ଆରମ୍ଭ କଲି ଛତୁଟା ବି ବଢିଆ ଚିଲିଟା ଖାଇ ଯାଇଛି ଚିଲିଟା ରଖିଦିଅ ସବୁ ଆଇଟମ୍ ଭଲ ଅଛି ସେ ମୁଁ ଘରେ ପହଞ୍ଚିଯାଇଛୁ ଆଉ ବାଟରେ କିଛି ବ୍ଲକ୍ କରିନୁ ବୁବୁ ତାର ବନ୍ଧାବନ୍ଦି କରିସାରିଲାଣି ଗାଡ଼ିରେ ପୁରା କାଲି ପାଇଁ ଗଞ୍ଜାମ ଯିବୁ ବୋଲି ଭଞ୍ଜନଗର ଦେଖନ୍ତୁ ବୁବୁ ତାର ପୁରା ପାର୍ଲର ଭିଡ଼ିକି ଏଖିନା ଘରକୁ ପଳେଇବ କାଲି ଏକାଥରେ ସକାଳୁ ଆମେ ବାହାରିବା ଆଉ ଏକର ସବୁ ଅନ୍ଧାରେ ଆମର ଆମ ଦାଣ୍ଡଟା ଟିକେ ଲାଇଟ୍ ନାହିଁ ସମସ୍ତେ ବାହାରିଲେଣି ଆଉ ତେବେ ଏବେ ଘରେ ଆସି ପହଞ୍ଚିଗଲୁ ଆଉ ଲୋଡ଼ଲାଡ଼ ସରିକି ଗାଡ଼ି ସେ ପଳେଇଲେଣି ସମସ୍ତେ ପଳେଇଲେଣି ଖାଲି ପିଡ଼ିଙ୍କା ଆମ ଘରେ ଅଛି ତେବେ ଖାଇବା ପିଇବା ବି ହେବ ଫେର ଯାହା ତ ଆଜି ଖାଇଲେ ଦେଖିଲେ ସବୁ ପ୍ରକାର ଆଇଟମ୍ ହେଇଥିଲା ମାଛଠୁ ମସରୁମ୍ଠୁ ଆରମ୍ଭ କରି ଚିକେନ୍ ମଟନ୍ଠୁ ଆରମ୍ଭ କରି ଖଟାଠୁ ଭାତଠୁ ଡାଲିଠୁ ଆରମ୍ଭ କରି ଆଉ ମିକ୍ସଚର୍ଠୁ ଆରମ୍ଭ କରି ସବୁ ତ ହେଇଥିଲା ଚିଲି କୋବିଠୁ ଆରମ୍ଭ କରି ସବୁ ପ୍ରକାର ଆଇଟମ୍ କରିଥିଲେ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା ବଢ଼ିଆ ସ୍ୱାଦ ହେଇଥିଲା ଆମେ ଖାଇଲୁ ପ୍ରୋଗ୍ରାମ୍କୁ ଏନ୍ଜୟ କଲୁ ଆପଣମାନେ ମଧ୍ୟ ଆମ ବ୍ଲଗ୍କୁ ଏନ୍ଜୟ କରିଥିବେ ନିଶ୍ଚୟ ତେଣୁ ତେବେ ସମସ୍ତଙ୍କୁ ଅନୁରୋଧ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଇକ୍ କରନ୍ତୁ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ ଜୟ ଜଗନ୍ନାଥ।